ଯେତେବେଳେ ତୁମ ଗଳି ଦେଇ ଗଲି ଲାଗିଲ ତୁମେ ମୋତେ ଲୁଚି ଦେଖୁଛ। ଭାବିଲି ଭାବିଲି ସତରେ ଯଦି ଲୁଚି ଦେଖୁଥିବ ତେବେ ତୁମର ମୋର ସାମ୍ନା କେମିତି ହବ? କାହିଁକି କେଜାଣି ଆଜି ଭାରି ମନେ ପଡ଼ୁଛ। ଟିକେ ହସିଦେଲି। ମନେ ପଡ଼ିଲା ତୁମ ଧୀର ଧୀର ଡାକ। ତାପରେ ମୋ ହାତ ଧରି ତୁମ ପାଖକୁ ଟାଣି ନେବାର ପ୍ରୟାସ। କାହିଁକି କେଜାଣି ଆଜି ଭାରି ମନେ ପଡ଼ୁଛ। ମୁଁ ବାରଣ କରୁଥିବି, ଦୁଷ୍ଟାମିରେ କ'ଣ ହେଲା ପଚାରୁଥିବି। ତାପରେ କିଏ ଆସିଗଲେ ତୁମର ଇତସ୍ତତ ହୋଇଯିବାର ମୁଖ। କାହିଁକି କେଜାଣି ଆଜି ଭାରି ମନେ ପଡ଼ୁଛ। ମୁଁ ତୁମକୁ ଥଟ୍ଟା କରୁଥିବି ଆଉ ତୁମର ସେ ଅଭିମାନ ଭରା ସ୍ପର୍ଶ ଅଜଣା ଦୁନିଆରେ ଆଖିରେ ଆଖି ମିଶାଇ ହଜିଯିବାର ଦୃଶ୍ୟ। ତାପରେ ନିଜକୁ ପରସ୍ପରର ଆଖିରେ ପାଇବାର ପ୍ରୟାସ। କାହିଁକି କେଜାଣି ଆଜି ଭାରି ମନେ ପଡ଼ୁଛ।